ଚିତ୍ର ଦେଖେଇବୁ ଆମେମାନେ ଅଡିଟ୍ କରିବେ ଆପଣମାନେ କାହିଁକିନା ଆପଣମାନେ ହିଁ ଜନତା। ନମସ୍କାର, ମୁଁ ସତରୂପା ସାମନ୍ତରାୟ ଜନ ଅଡିଟ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି କୋରାପୁଟ ଜିଲ୍ଲାର ଜୟପୁର ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 17। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଆଜି ମୁଁ କାହିଁକି ଗୋଟେ ୱାର୍ଡ଼କୁ ଆସିଛି, ଆଉ ମୁଁ କାହିଁକିନା ଆମେ ଟିମ୍ ସବୁବେଳେ ଯେତେବେଳେ ବି ଯାଇଥାଉ ଗାଁର ଚିତ୍ର ଦେଖେଇଥାଉ, ଗାଁରେ ବିକାଶ କେତେ ପହଞ୍ଚିଛି, ଗାଁର ଲୋକଙ୍କ କଥା, ଏସବୁ ଜିନିଷକୁ ଆମେ ଆପଣଙ୍କ ଆଗରେ ରଖିଥାଉ ଆଉ ଆପଣମାନେ ଏହାକୁ ଅଡିଟ୍ କରିଥାନ୍ତି। କିନ୍ତୁ ଆଜି ଆମେ ସହର ଭିତରେ ଗୋଟେ ଗାଁର ଚିତ୍ର ଦେଖେଇବୁ, ସେଇଥିପାଇଁ ଆମେ ଆଜି ଝିଙ୍କର ତୋଟା ୱାର୍ଡ଼ ନମ୍ବର 17 ଜୟପୁରରେ ଯାହା ରହିଛି ସେ ଜାଗାରେ ପହଞ୍ଚିଛୁ। ଆଉ ଆମେ ବର୍ତ୍ତମାନ ୱାର୍ଡ଼ ଭିତରକୁ ଯିବା ଆଉ ସେଇଠି ଦେଖିବା ସେଠାକାର ଲୋକେ କେମିତି ରହୁଛନ୍ତି। ଆମ ପାଖରେ ଯାହା ସୂଚନା ଆସିକି ପହଞ୍ଚିଥିଲା, ଏହି ଝିଙ୍କର ତୋଟା ଲୋକେ ଆଜିକୁ ପାଖାପାଖି 40-50 ବର୍ଷ ହୋଇଗଲା ଗାଁରେ ରହିଲା ଭଳିଆ ଜୀବନ କାଟୁଛନ୍ତି। ତେବେ ସେମାନେ କେମିତି ଜୀବନ କାଟୁଛନ୍ତି, ସେମାନେ କେତେ ଅବହେଳିତ ଅବସ୍ଥାରେ ଅଛନ୍ତି, କେତେ ସୁଖରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, ଏସବୁ ଜିନିଷକୁ ଚାଲନ୍ତୁ ପରଖିବା, ମୋ ସହିତ ୱାର୍ଡ଼ ଭିତରକୁ ଯିବା ଆଉ ସେଇଠି ଦେଖିବା। ଏଠି ରାସ୍ତାର ଚିତ୍ର ଦେଖୁଥିବେ, ଏଠି ଚାରିଚକିଆ ଯାନ ବି ଯିବା ବି ମୁସ୍କିଲ, ଏଠି ଦୁଇଚକିଆ ଯାନ ବି ଯିବା ବି ମୁସ୍କିଲ। ଆମେ ବାଇକ୍ ରଖିକି ଏଇଠି ଯେଉଁ ରହିଛି 17 ନମ୍ବର ୱାର୍ଡ଼ ଯେଉଁ ଝିଙ୍କର ଗୁଡ଼ା କୁହାଯାଉଛି, ଆମେ ସେଇଠିକୁ ଚାଲିକି ଯିବାକୁ ପଡ଼ିବ, ପାଖାପାଖି 1-2 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ଇଏ ହେଉଛି ରାସ୍ତା, ଇଏ ରାସ୍ତା ବି ଯାହା ଆମେ ଖବର ପାଇଛୁ ଇଏ ବି ସରକାରୀ ରାସ୍ତା ନୁହେଁ, ଇଏ ହେଉଛି ଜଣଙ୍କର ପ୍ରାଇଭେଟ୍ ପ୍ରପର୍ଟି କୁହାଯାଏ ତା'ର ରାସ୍ତା। ଗାଁକୁ ଯେଉଁ ରହିଛି ଯେଉଁ 17 ନମ୍ବର ୱାର୍ଡ଼କୁ ଯିବା ପାଇଁ ଏଠି ଠିକ୍ସେ ରାସ୍ତା ବି ନାହିଁ। ଦେଖନ୍ତୁ ଚିତ୍ର ଏଠି କିଭଳି ଭାବରେ ଆଜି ବି ବିକାଶର ପାଦ ଚିହ୍ନ ଛୁଇଁ ନାହିଁ 17 ନମ୍ବର ୱାର୍ଡ଼କୁ। ସହର ଭିତରେ ବି ଆମେ ଗାଁର ଚିତ୍ର ଦେଖିବାକୁ ମିଳୁଛି, ଗୋଟିଏ ପଟେ କୋରାପୁଟର କଥା ଯଦି କହିବା, ଇଏ ହେଉଛି ଜୟପୁର ହେଉଛି ସବୁଠୁ ବିକାଶଶୀଳ, ଇଏ ହେଉଛି ବିକାଶଶୀଳର କଥା। କୁଆଡ଼େ ଯାଉଛ? ଫୁଲ କାର୍ବ କହିଛି ଆମର ସାଇ କୁମାର ସାଇ। ସବୁଦିନ ଏଇ ରାସ୍ତାରେ ଆସ କି କେଉଁ ରାସ୍ତାରେ, ଅଲଗା କେଉଁ ରାସ୍ତାରେ ଆସ? ଏଇ ରାସ୍ତାରେ ସେଇ ରାସ୍ତାରେ ଆମେ ଫୁଲ କାଢିବା ଲୋକ ସବୁ ଆଡ଼େ ଆଇବୁ। ଆଉ ସବୁଆଡ଼େ ଫୁଲ କେଉଁଠି ବିକ୍ରି କେଉଁଠି କର? ଆମେ ବାଡ଼ି କାଢୁଛି ସାହିରେ ଏକା। ସାହିରେ ପିଚୁ ରାସ୍ତା ନାହିଁ? ପିଚୁ ରାସ୍ତା ନାହିଁ, ଏଇଠି ଗୋଡ଼ି ମନ ପକାଉଛନ୍ତି ବର୍ଷା ହେଲା କାହିଁକି। ହଁ, ଗୋଡ଼ି ପକାଇ ଦେଉଛନ୍ତି ବର୍ଷା ହେଲେ ଏମିତି। ହଁ, ଆମର ଘରକୁ ଆସନି, ଏମିତି ହେଇଛି ଘର ବି, ଘର ବି ଏମିତି ହେଇଛି କୁମ୍ଭାର ସାହିରେ। ତମେ ପୁରା ଜୟପୁର ସହର ଭିତରେ ରହୁଛ? ସହର ଆଉ କିସ କରବା ମା, ହଁ କିସ କରବା, ଗର୍ବୀ ଲୋକ କାହାକେ କହିଲେ କିଏ ଶୁଣିବ। ଇଏ ହେଉଛି ଚିତ୍ର, ଦେଖନ୍ତୁ ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଲୋକ ଯିବା ଆସିବା କରନ୍ତି। ଯାହା ମାଉସୀ କହୁଥିଲେ କି ଫୁଲ ତୋଳିବା ପାଇଁ ସେ ପ୍ରତ୍ୟେକ ଦିନ ଆସନ୍ତି, ଆଉ ଏ ରାସ୍ତା ଏମିତି ହେଇକି ରହିଛି ଆଜିକୁ ପାଖାପାଖି। ଯଦି କହିବା ମାଉସୀଙ୍କ ବୟସ, ମାଉସୀଙ୍କୁ ଦେଖିଲା ପରେ ଯାହା ଲାଗୁଛି ମାଉସୀକୁ ନିହାତି ଭାବରେ 50-60 ବର୍ଷ ହେବ, ତ ଅନୁମାନ ଲଗାନ୍ତୁ ଇଏ ରାସ୍ତା ଆଜିକୁ ଦୀର୍ଘ ବର୍ଷ ଧରିକି ଏଭଳି ଭାବରେ ଏଠୁ ରହିଛି। ଏଠି ଦୁଇଚକିଆ ଯାନ ତ ଯିବାର ମୁସ୍କିଲ, ବର୍ଷା ସମୟରେ ଏହାର ଚିତ୍ର ନ କହିବା ଭଲ। ଆପଣ ଦେଖିପାରୁଥିବେ ଚିତ୍ର କେମିତି ହେଇକି ରହିଛି, ଏ ଯେଉଁ ରହିଛି ଜାଗା, ଏଇ ରାସ୍ତା ଦେଇକି ଯିବା ଆସିବା ଆମେ କରୁଛନ୍ତି। ଆମେ ଗାଁ ଭିତରକୁ ଯିବା ଆହୁରି ଲୋକଙ୍କ ସହିତ ମିଶିବା। ଭାଇ ଯେଉଁ ଝିଙ୍କିରି ଗୁଡ଼ା କେତେ ବାଟ ଏଇଠୁ? ଏଇଟା ଏଇଟା ଭାଇ ଆପଣ କେଉଁ ଗାଁର? ମୁଁ ଏଠି ଝିଙ୍କର ତୋଟା। ଏ ଝିଙ୍କର ଗୁଡ଼ା ଯେଉଁ କୁହାଯାଉଛି ଭାଇ, ଏ ଯେଉଁ ଗାଁରେ ତମେ ରହୁଛ, ୟାର ରାସ୍ତା ଏବେ ଏମିତି ହେଇଯାଇଛି, ଖରାପ ହେଇଯାଇଛି କି ଆଗରୁ ଏମିତି? ନା ଆଗରୁ ଏମିତି ଆକା, ଏବେ ଟିକେ ପ୍ଲଟ ବାଲା ଏଇଟା ଟିକେ କରିପାରେ, ଏଇଟା ରାସ୍ତା ପୁରା ଦୃଷ୍ଟି ନ ପୁରା ଆଗରେ ଆରି ଏଠି ମାଟି ରାସ୍ତା ପୁରା ଖାଦ। ଭାଇ ତମେ ହଉଛ ଯଦି କହିବା 17 ନମ୍ବର ୱାର୍ଡ଼, ହଁ ତମ ୱାର୍ଡ଼ରେ କେତେ ଭୋଟର ଥିବେ ପାଖାପାଖି କହିଲ? ଆମର ତ ଝିଙ୍କର ତୁଟା ହେଉଛି ଗୋଟେ 60-70 ଭୋଟ ଅଛି। 60-70 ଭୋଟ, ମାନେ 60-70 ଭୋଟ ଦଉଛ ଭାଇ ଲୋକ ହେଲା, କିନ୍ତୁ ଆଜି ବି ମାନେ ଏମିତି ଅବସ୍ଥାରେ କାହିଁକି? ଆଉ ଆମେ ତ କେତେ କହିଲୁ ତ କିଏ ପଚାରିଲେ ବି ରାସ୍ତା କରିଦେବୁ ବୋଲି କହୁଛନ୍ତି, ଆଉ ତୁନ ପଡ଼ି ରହିଯାଉଛନ୍ତି। ଭାଇ ଜୟପୁର ପାଖଟା, ମୁଁ ତମେ ସହର ଭିତରେ ରହୁଛ ଭାଇ, ଯେତେବେଳେ ହସ୍ପିଟାଲରେ ଯିବାକୁ ପଡ଼ୁଥିବ ଏଠି ତ ଆମ୍ବୁଲାନ୍ସ ପଶିପାରିବନି? ନାଇଁ ନାଇଁ, ଆମେ ପୁରା ଭୁଇଁକି ଆଣିବାର ଅଛି ରାସ୍ତାରେ, ହେଲେ ଆକା ନେଇ ପାରୁଛୁ। ଭାଇ ଆପଣଙ୍କୁ କେତେ ବୟସ ହେଲାଣି ପାଖାପାଖି? ମୋତେ ଗୋଟେ 30 ହେଉଥିବ। 30 ବର୍ଷ, 30 ବର୍ଷ ଭିତରେ
ଆପଣ ନିଜେ କେତେଜଣ ରୋଗୀଙ୍କୁ ବୋହିକି ନେଇଛନ୍ତି କହିଲେ? ମୁଁ ଦେଖବାଟା ଗୋଟେ 4-5 ଜଣଙ୍କୁ ଏମିତି ବୋହିକି ନେଇଛନ୍ତି ହସ୍ପିଟାଲକୁ। ତମ ଜୟପୁର କହିଲେ ଆମେ ସହର ବୋଲି ଜାଣୁଛେ, ହେଲା, ସହର ଭିତରେ ଗାଁ ଭଳିଆ ଦେଖାଯାଉଛି ତମ ୱାର୍ଡ। କେତେ ଜଙ୍ଗଲ ପାହାଡ଼ ଗାଁରେ ରୋଡ଼ ରାସ୍ତା ଅଛି, ମାତ୍ର ଟାଉନରେ ରହିକି ଆମକୁ ରାସ୍ତା ହେଇପାରୁନାହିଁ। ସରକାର ତମ କଥା ଶୁଣୁନାହାନ୍ତି ନା ବାବୁ ଅଫିସର ମାନେ ତମ କଥା ଶୁଣୁନାହାନ୍ତି ନା କିଛି ଅସୁବିଧା ରହିଛି ଜାଗାର? ସେମିତି ତ ଆମେ କିଛି ଜାଣିନୁ, ମାତ୍ର ଯେ କହୁଛୁ ହେଲେ କଲେ ତ ହଁ ବୋଲି କହୁଛନ୍ତି, ମାତ୍ର କିଛି କରବାଟା ନାହିଁ, କିଛି କରିବାକୁ ନାହିଁ। ଏ ରୋଡ଼ଟା ଏଇଟା ସରକାରୀ ରୋଡ଼ ନା ପ୍ରାଇଭେଟ ରୋଡ଼? ନା ଏଇଟା ପ୍ରାଇଭେଟ ରୋଡ଼ଟା, ଏ ପ୍ଲଟ୍ ବାଲା ଆମ ଏଇଟା ଟିକେ ପ୍ଲଟିଂ କରିକି ବିକ୍ରି ବିକବା ପାଇଁ ଟିକେ କରିଛନ୍ତି ତାଙ୍କେ। ଏଇଟା ଭାଇଙ୍କର କହିବା ହିସାବରେ ଅନେକ ଗାଁ ଗୁଡ଼ିକରେ ଆଜି ରାସ୍ତାଘାଟ ହେଇପାରୁଛି, କିନ୍ତୁ ଆମେ ଗୋଟିଏ ଜିଲ୍ଲାର ଗୋଟିଏ ଯଦି କହିବା ଗୋଟିଏ ବିକାଶଶୀଳ ଜିଲ୍ଲାରେ ଆମେ ରହୁଛୁ, ତାପରେ ଜିଲ୍ଲାର ସହର ବୋଲାଉଥିବା ଜୟପୁରର ୱାର୍ଡ଼ ନମ୍ବର 17ରେ ରହୁଛୁ, 60 ଖଣ୍ଡ ଭୋଟର ଅଛନ୍ତି, କିନ୍ତୁ ଭୋଟର 60 ଖଣ୍ଡ ରହିଲା ପରେ ବି ଇଏ ହେଉଛି ଗାଁ, ମାନେ ଯେଉଁ କହିବା ୱାର୍ଡ଼ ଭିତରକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଆଉ ଯାହା ଇଏ ରାସ୍ତା ରହିଛି, ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଇଏ ହେଉଛି ପ୍ରାଇଭେଟ ପ୍ଲଟିଂ ହେଇଛି। ଜଣେ ବେସରକାରୀ ଯଦି କହିବା ବେସରକାରୀ ରାସ୍ତା ଇଏ, ଏଠି ପ୍ରାଇଭେଟ ପ୍ଲଟିଂ ହେଉଛି, ପ୍ଲଟିଂ କରିକି ଏ ଜାଗାକୁ ବିକ୍ରି କରାଯାଉଛି। ହୁଏତ ପ୍ଲଟିଂ ସରିସାରିଲା ପରେ ଲୋକ କିଣିସାରିଲା ପରେ ଏ ରାସ୍ତା ବି ବନ୍ଦ ହେଇଯିବ। ଆଉ ପାଖାପାଖି ଭାଇ ଯାହା କହୁଥିଲେ କି ତାଙ୍କୁ 30 ବର୍ଷ ହେବ, 30 ବର୍ଷ ଭିତରେ ସେ 5 ଜଣ ରୋଗୀକୁ ଏଇଠୁ ହସ୍ପିଟାଲ ବୋହି ବୋହି ନେଇଛନ୍ତି। ତ ଏଇଠୁ ଅନୁମାନ ଲଗାଇ ପାରୁଥିବେ, ଯେତେବେଳେ ଆମେ ଗାଁମାନଙ୍କୁ 108 ଆମ୍ବୁଲାନ୍ସ ପହଞ୍ଚୁ ନାହିଁ ଆମେ ସେତେବେଳେ ଆମର କ୍ଷୋଭ ପ୍ରକାଶ କରୁଛୁ, କିନ୍ତୁ ଏଇଠି ସହର ଭିତରେ ବି ଯଦି କହିବା ସହରର ସାହି ଭିତରେ ବି ଏଭଳିଆ ସ୍ଥିତି ରହିଛି ଯେ ତା ଭିତରକୁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଏ ରାସ୍ତାରେ ଆମ୍ବୁଲାନ୍ସ ଆସିବାର ତ ଦୂରର କଥା, ଏଠି ରୋଗୀଙ୍କୁ ବୋହିକି ହିଁ ନିଆହେଉଥିବ ଦେଖିଲେ ଜଣାପଡ଼ୁଛି। ଆମେ ଗାଁ ଭିତରକୁ ଯିବା, ଆହୁରି ଲୋକଙ୍କ ସହିତ ମିଶିବା, କେମିତି ଚଳନ୍ତି ଏଠି, କ'ଣ ତାଙ୍କର ଜୀବନଶୈଳୀ, ସବୁ ଜିନିଷକୁ ଦେଖିବା। ଏ ଦେଖନ୍ତୁ ରାସ୍ତା, ଯୁଆଡ଼େ ଯିବ ପାଣି କାଦୁଅ, ପଚ ପଚ ପାଣି ଆଉ କାଦୁଅ। ତମର କୋଉ ସାହି? ଆଉ ତମେ ମାନେ ଝିଙ୍କର ତୋଟା ଏଇ ଯୋଉ ଆସିଛ, ଏଇ ଜାଗାକୁ ତମେ ଆସିଛ? ମାନେ ଏଠି କଣ ବୁଲିବାକୁ ଆସିଛ? ଜମି ଅଛି ଭାଇ, ଏଇ ଯୋଉ ଏଇଟା ତ 17 ନମ୍ବର ୱାର୍ଡ଼ ଝିଙ୍କର ତୋଟା, ଏଇ ରାସ୍ତା ସବୁବେଳେ ଏମିତିଆ ନା କଣ ରାସ୍ତା? ଏଇଟା ତ ଆଜ୍ଞା ଦେଖନ୍ତୁ, ଏଇଟା ଆମର ଇଏ ପ୍ରାଇଭେଟ ଲ୍ୟାଣ୍ଡଟା, ତାଙ୍କେ ଯୋଉ ରାସ୍ତା ଛାଡ଼ିକି ଗାଁ ବାଲା ଦେବେ କି କ'ଣ କରି ତାଙ୍କର ରହିଲା ସେଇଟା ଆଉ। ଆଚ୍ଛା, ଜାଗା ମିଶନର ବୋର୍ଡ ମରା ହେଇଛି, ୱାର୍ଡ଼ ନମ୍ବର 17 ଲେଖା ହେଇଛି, ବିଶ୍ୱର ସର୍ବବୃହତ ଯୋଜନା, ବସ୍ତି ବାସିନ୍ଦାଙ୍କୁ ଥଇଥାନ, ଏମିତି ଅବସ୍ଥାରେ ଲୋକ ଆଉ କ'ଣ କରିବେ ଆଜ୍ଞା? ସେମିତି ରହୁଛନ୍ତି, ଆଉ ରାସ୍ତା ହେଲେ ତ ହବ, ଆଉ ସେ ପ୍ଲଟିଂ ବାଲା ରୋଡ଼ ଦେଲେ ଯିବା ସୁବିଧା ହବ ତାଙ୍କର ଆଉ। ମାନେ ପ୍ଲଟିଂ ବାଲା ଦେବ? ହଁ, ଯଦି ପ୍ଲଟିଂ ବାଲା ନଦିଏ ତା ମାନେ ଗଭର୍ଣ୍ଣମେଣ୍ଟକୁ କ'ଣ ଆପୋଜିସନ କରିବେ ତାଙ୍କୁ ବୁଝିବେ ସେଇଟା ଆଉ। ଧୂଆଳିଆ ଦିଗ୍ବଳୟ ଏପାଖେ ପାଣିଚିଆ ଖରା, କିଛି ସବୁଜ ବହଳ, ପୁଣି କିଛି ପତ୍ରଝଡ଼ା ଗଛରେ ଭରା ତୋଟାମାଳ। ତୋଟାମାଳ ପାରି ହେଲେ ଏ ଗାଁଟିଏ, ଆଉ ଏ ଗାଁ କହିଲେ କିଛି ଚାଳଛପର ଘର, ପୁଣି କିଛି ପଲିଥିନ ଟଣା ନୂଆଣିଆ ଘରମାନ, ଆଉ ସେଇ ଘର ଭିତରେ ଦିକି ଦିକି ହୋଇ ଜଳୁଛି ଜୀବନ। କାଦୁଅ ପଚପଚ ରାସ୍ତା, ଆଉ ଏଇ ରାସ୍ତାରେ ହିଁ ପ୍ରତ୍ୟେକ ଦିନ ଏ ଗାଁର ଲୋକେ ସବୁଦିନ ଯିବା ଆସିବା କରନ୍ତି, ଆଉ ବର୍ଷା ଦିନରେ ଏହାର ସ୍ଥିତି ନାହିଁ ନଥିବା। ଇଏ ହେଉଛି ଝିଙ୍କର ତୋଟା ଯେଉଁ ରହିଛି ୱାର୍ଡ଼ ନମ୍ବର 17ର ଚିତ୍ର, ଯେଉଁଠି ଜାଗା ମିଶନର କଥା କୁହାଯାଉଛି, ବସ୍ତି ବାସିନ୍ଦାଙ୍କୁ ଭୂମିପତ୍ର ପ୍ରମାଣର କଥା କୁହାଯାଉଛି, ସବୁ ଜିନିଷର ଏଠି ଡିମ୍ଡିମ ବାଡ଼ଉଛନ୍ତି ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ଲୋକ ଏଠାକାର ବୋଧେ, ମୋତେ ରାସ୍ତା ଦେଖିଲେ ଲାଗୁଛି କୌଣସି ବି ଜିନିଷର ବୋଧେ ମାନେ ଯେଉଁ ଯୋଜନା ରହିଛି ଏମାନଙ୍କ ପାଖରେ ପହଞ୍ଚି ପାରିନି। ଆମେ ଗାଁ ଭିତରକୁ ଗଲେ ହିଁ ପ୍ରକୃତରେ ଜାଣିପାରିବା ଏଠାକାର ଲୋକେ କେବଳ ରାସ୍ତା ପାଇଁ ହଟହଟା ହେଉଛନ୍ତି ନା ଆହୁରି ବି ତାଙ୍କର ହଟହଟା ହେଉଥିବାର ଆଉ ବି କ'ଣ କାରଣ ରହିଛି। କେତେ ଘର ଖଣ୍ଡେ ଏଠି ମାନେ ସମସ୍ତେ 22 ଘର 22 ଘର ଟୋଟାଲ 22 ଘର ଲୋକ ମାନେ କେତେ ଭୋଟର କେତେ ହେବେ
50-60 ହେବେ ଭୋଟ। ତମ ୱାର୍ଡକୁ ଆସିଲା ବେଳକୁ ତ ରାସ୍ତା ନାହିଁ, କେମିତି କ'ଣ ଆସୁଛ? ଗାଁ ଭଳିଆ ଲାଗୁଛି। ଜାଗା ମିଶନ ମିଳିଛି ବୋଲି କୁହାଯାଉଛି। ତ କେତେବେଳେ ବି ଉଠେଇଦେବେ ଯଦି ସରକାର? କେତେବେଳେ ଉଠେଇଲେ? ଏତିକି ବର୍ଷ ଗୋଟେ 80-90 ବର୍ଷ ହେଲାଣି, ଆର ଉଠେଇବେ କି? ଏବେ ଉଠେଇଲେ କିଏ ଉଠେଇବେ କି ଦିଦି? ଏଠି କୋଉଠି ହେଲେ ଜାଗା ଦେବେ ନା? ଆହୁରି ଉଠେଇଲେ ସରକାରକୁ ଜାଗା କେମିତି ହେଲେ ମାଗବେ? ମାଗବାଲା ପରେ ଆଗ ଉଠିବା କଥା, ନହେଲେ ଉଠି ହବ ନାହିଁ। ପିଲା ଛୁଆ ଧରିକିରି କୁଆଡ଼େ ଉଠବେ ଭାଇ? ସ୍କୁଲ ଯେତେବେଳେ ଯାଉଛନ୍ତି ପିଲା ଛୁଆ, କେମିତି କ'ଣ ଯାଉଛନ୍ତି? ଦୁଇ ଦିନ ବେଶୀ ବର୍ଷା ହେଲେ ନାହିଁ କି ଦିଦି? ଆଉ ଯାହାର ଛତା ପତା ଥିଲେ ତ ଯାଉଛନ୍ତି, ଟିକେ ବଡ଼ ସାଇଜ୍ର ପିଲାମାନେ ହେଲେ ତାଙ୍କ ମନେ ଯାଉଛନ୍ତି, ଆଉ ତାଠୁ ଛୋଟ ଛୋଟ ପିଲାମାନେ ନାଇଁ ଯାଇପାରୁନାହାନ୍ତି, ଘରେ ଆଗ ରହି ଯାଉଛନ୍ତି। ଆଚ୍ଛା, ଏଇଠିକାର ଲୋକ କ'ଣ କାମ କ'ଣ କରନ୍ତି? ଯଦି ଆମର କାମ ଧାମ ନାହିଁ ଦିଦି, ଏମିତି ଆଗ ବେଡ଼ା କାମରେ ଯାଉଛନ୍ତି। ଟାଉନ୍ରେ କୁଲି ଯାଉଛନ୍ତି ନହେଲେ ବିଲ କ'ଣ କହିଲେ? ଟାଉନ୍ରେ କିଏ କୁଲି ଗଲେ ଯାଉଛନ୍ତି, ନହେଲେ ବିଲ କାମ କାର ଘର କାମ ଏମିତିରେ ରହୁଛନ୍ତି ଆଉ ବସୁଛନ୍ତି। ମୋ ସାର୍, ତମକୁ କେତେ ବୟସ ହେଲାଣି? ବେଶୀ ବେଲେ କେତେ? ସ୍ୱାସ୍ଥ୍ୟ କାର୍ଡ ଯୋଉ ମିଳୁଛି ପାଇଛ? ସେ କାର୍ଡ ଦେଇଛି, ସେଟା ଦେଖେଇଲନି ହସ୍ପିଟାଲରେ? ଦେଖାଇଲେ ବି ଆଜିକାଲି କିଏ ଜାଣୁଛନ୍ତି ଦିଦି? ଦେଖନ୍ତୁ, ଏଇଠି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଛି, ଯୋଉ ନିରୀହ ଲୋକଙ୍କୁ, ଯୋଉ ଆଦିବାସୀ ପ୍ରଥା କୁହନ୍ତୁ, ସମସ୍ତଙ୍କୁ ଏଠି କାର୍ଡ ଦିଆଯାଉଛି। ଯେଉଁମାନଙ୍କ କାର୍ଡ ଅନ୍ତର୍ଭୁକ୍ତ, ଯେଉଁମାନେ ସେ କାଟାଗୋରିରେ ଯାଉଛନ୍ତି, ସମସ୍ତଙ୍କୁ ହେଲ୍ଥ କାର୍ଡ ଦିଆଯାଉଛି। ଆଉ ହେଲ୍ଥ କାର୍ଡ ଯେତେବେଳେ ଦିଆଯାଉଥିଲା, ବଡ଼ ବଡ଼ ହୋର୍ଡିଂ ପୋଷ୍ଟର ଲଗାଯାଇକି ବଡ଼ ବଡ଼ ଆୟୋଜନ ଶୋଭା କରିକି ଲୋକଙ୍କୁ ଦିଆଗଲା, କିନ୍ତୁ ଏଇଠି ସେ କାର୍ଡକୁ କିଭଳି ଭାବରେ ବ୍ୟବହାର କରିବେ ହସ୍ପିଟାଲରେ ଅନ୍ତତଃ ଏଠାକାର ଲୋକ ଜାଣିନାହାନ୍ତି। ମୋ ସାଙ୍ଗ ମୋର ଶୁଣୁଥିଲେ, ଯାହା ଭତ୍ତା ପାଉଥିଲେ 500-500 ଟଙ୍କା ଯେଉଁ ଭତ୍ତା ପାଆନ୍ତି, ତାକୁ ଜମେଇକି ନିଜର ଦେହ ଦେଖେଇଛନ୍ତି। ତ ଏଇଠୁ ଅନୁମାନ ଲଗେଇ ଦିଅନ୍ତୁ, ଏଠି ବିକାଶ କେତେ ସତ କେତେ ମିଛ। ମାଉସୀ, ଏଇଟା ତମ ଘର ନା କାହା ଘର? ଉଇ ଉଙ୍କା ହେଇଛି ତମ ଘରେ? ଘର ପାଇନ? ଘର ଟଙ୍କା ପାଇନ? ଫଟୋ ମନେ ଆଣି ରଖିଲୁ ଘରେ? ଏଇଟା ଉଇ ଉଙ୍କା ହେଇକି ଅଛି ଏମିତି? ଘର ପଇସା ପାଇନ? ଘର ଟଙ୍କା ପାଇନ? ନାଇଁ ବାପା, କୋଉଠି ମିଳୁଛି ନାଇଁ। ବୁଢା ବୁଢ଼ିଆ ଖାଇଟି ରହୁଛୁ। କିଏ କିଏ ରୁହ ଘରେ? ବୁଢ଼ା ରହୁଛୁ। ଘରର ଚିତ୍ର ଦେଖନ୍ତୁ କିଭଳି ଭାବରେ ଘରେ ଯୋଉ ରହିଛି, ହୁଙ୍କା ହେଇକି ରହିଛି, ଆଉ ସମ୍ପୂର୍ଣ୍ଣ କାନ୍ଥ କିଭଳିଆ ଚିତ୍ର, ଆଉ ୟାରି ଭିତରେ ମଉସା ମାଉସୀ ରୁହନ୍ତି। ଆଜି ପର୍ଯ୍ୟନ୍ତ ଘର ଟିକେ ବି ସେମାନେ ପାଇନାହାନ୍ତି। ସାପ ମାରିଲୁ ଦୁଇ ଥର। କୋଉଠି ଥିଲା? ଏଇ ଘରେ ରହୁଛ? ଏଇ ଘରେ ରହୁଛ? ଘର ତ ପୁରା ଭାଙ୍ଗି ଗଲାଣି ମାଉସୀ। ଲାଇଟ୍ ଜଳୁନି? ଲାଇଟ୍ ନାହିଁ। ଏବେ ଜଳିଲା? ଏଟା ଗୋଟେ କାଟେ ଘରଟା ନାହିଁ, ଘରେ ଲାଇଟ୍ ଘର ଲାଇଟ୍ ନାହିଁ ନାହିଁ। ଦେଖନ୍ତୁ କେମିତିଆ ଘରେ ମଉସା ମାଉସୀ ରୁହନ୍ତି, ଯୋଉଠି କାନ୍ଥରେ ଉଇ ହୁଙ୍କା ହେଲା, ବଡ଼ ବଡ଼ ଉଇ ହୁଙ୍କା ଆପଣ ଦେଖୁଥିଲେ, ଯୋଉଠୁ ସିଧା ଆପଣ ଦେଖୁଥିଲେ ଚିତ୍ର କିଭଳି ଭାବରେ ଉଇ ହୁଙ୍କା ଥିଲା, ଆଉ ଇଏ ହେଉଛି ଘର। ଏମିତିଆ ଘରେ ମଉସା ମାଉସୀ ରୁହନ୍ତି। ଚିତ୍ର ଦେଖନ୍ତୁ ଆଉ ଉପରର ସ୍ଥିତି ଦେଖନ୍ତୁ, ଏଇଠି ସାପ ବେଙ୍ଗ ଏମାନଙ୍କ ସହିତ ମାଉସୀ ଜୀବନ କାଟନ୍ତି, ମଉସା ମାଉସୀ ଏ ଘରେ ଜୀବନ କାଟନ୍ତି। ମାଉସୀ, ଏ ଘରେ କିଏ କିଏ ରହୁଛ? ପୁଅ ଝିଅ କୁମ୍ଭାର ସାହିରେ ରୁହନ୍ତି। ଏଠି ତ ମାଉସୀ ଯେମିତି ଯେ ସାପ ବେଙ୍ଗ ସବୁ ବାହାରିବ, କିସ୍ କରିବି? ତେବେ ମୁଇଁ ବୁଢ଼ି ଲୋକ କିସ୍ କରିବି? ଏତେ ଛିଡ଼ା ଉଠିଲେ ବୋଲେ ଥର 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 ହେଇଯିବି, କଥା ହେବ ଖେବ ନାହିଁ।
ଘର ଦେଖିଲେ ଲାଗୁଛି ଭୟଙ୍କର, କୌଣସି ଭୂତ କୋଠିରୁ ଏ ଘର କମ୍ ନୁହେଁ। ଦେଖନ୍ତୁ ଘର, ଦେଖନ୍ତୁ କିଭଳି ହେଇଛି ଘରର ଚିତ୍ର, ଦେଖନ୍ତୁ କିଭଳି ହେଇଛି, ଉଇ ହେଇଛି ସବୁଆଡ଼େ, ଉଇର ପୁରା ମାଡ଼ିକି ବସିଛି। କୌଣସି ବି ସ୍ଥିତିରେ ଘର ଗଳି ଯାଇପାରେ, ଆଉ ଏଇ ଘରେ ମଉସା ମାଉସୀ ଜୀବନ କାଟୁଛନ୍ତି। ଦେଖନ୍ତୁ ଇଏ ହେଉଛି ଘର ଭିତରେ ଉଇ ହୁଙ୍କା, ଆଉ ଉଇ ହୁଙ୍କାରେ ଏମାନେ ଜୀବନ କାଟୁଛନ୍ତି। ସ୍ଥିତି ହେଉଛି ଏଇଆ, ଚିତ୍ର ହେଉଛି ହେଇଆ। ଇଏ ହେଉଛି ଆମର ଯେଉଁ ସରକାର କହୁଛନ୍ତି ବସ୍ତି ବାସିନ୍ଦାଙ୍କୁ ଥଇଥାନ, ଗାଁ ଲୋକଙ୍କୁ ଥଇଥାନ, ଇଏ ହେଉଛି ସେଇ ଥଇଥାନର ଚିତ୍ର, କିଭଳି ଭାବରେ ମଉସା ମାଉସୀ ଜୀବନ କାଟୁଛନ୍ତି। ଆମେ ଚିତ୍ର ଦେଖିବାକୁ କହିବି ମୁଁ ବାରମ୍ବାର କ୍ୟାମେରା ପର୍ସନ ସନ୍ତୋଷକୁ, ଦେଖନ୍ତୁ ଘର ଭିତରେ ବି ଉଇର ଯେଉଁ ରହିଛି, ଉଇ ହୁଙ୍କା ହେଇକି ମାନେ ସବୁଆଡ଼େ ଉଇ ଲାଗିକି ରହିଛି, ଆଉ ବାହାରେ କେଡ଼େ କେଡ଼େ ବଡ଼ ଉଇ ହୁଙ୍କା ଆପଣ ନିଜେ ଦେଖୁଥିଲେ, କାନ୍ଥରେ ଉଇ ହୁଙ୍କା ହେଇକି ଲାଗିକି ରହିଛି। ଏଭଳି ସ୍ଥିତିରେ ମଉସା ମାଉସୀ ଏଠି ଜୀବନ ବିତାନ୍ତି। ତ ସତରେ ମାନେ ଏ ଚିତ୍ର ହିଁ ବୟାନ କରୁଛି ଏମାନେ କେତେ ଦୁଃଖ କେତେ କଷ୍ଟରେ ଏଠି ଜୀବନ ବିତାଉଛନ୍ତି। ଆଉ ଏଇଠି ସାଧାରଣ ଲୋକେ ବି ହିସାବ ଲଗେଇବା କଥା, ଗଣମାଧ୍ୟମ ବି ହିସାବ ଲଗେଇବା କଥା, ଏମାନେ କେତେ ପାଇଛନ୍ତି ସରକାରଙ୍କ ପାଖରୁ, ଏମାନେ ପାଇବାର ଯୋଗ୍ୟ ନା ନାହିଁ ଏହା ଆମେ କହୁନୁ। ଆପଣ କେବଳ ଚିତ୍ର ଦେଖିକି ଅନୁମାନ ଲଗାନ୍ତୁ ଏମାନେ ହିତାଧିକାରୀ ନା ନୁହଁ। ଯଦି ହିତାଧିକାରୀ, ମୁଁ ସେଇ ଅଫିସର ସେଇ ବାବୁମାନଙ୍କୁ କହିବି ଯେଉଁମାନେ ରିପୋର୍ଟ ତାଲିକା ପ୍ରସ୍ତୁତ କରନ୍ତି, ଓ ଅନ୍ତତଃ ଯଦି ଆପଣ ଏ ରିପୋର୍ଟକୁ ଦେଖୁଛନ୍ତି ଏଇ ମଉସା ମାଉସୀଙ୍କ ପାଖରେ ପହଞ୍ଚନ୍ତୁ, ଆଉ ଏମାନଙ୍କୁ ଟିକେ ସହାୟତାର ହାତ ବଢ଼ାନ୍ତୁ। ଏଇଠି ରାସ୍ତା କହିଲେ କିଛି କାଦୁଅ, କିଛି ବହଳ କିଆରି, ଆଉ କିଛି ଖାଲ ଖମା, ଏଭଳି ରାସ୍ତା। ଆଉ ଏ ରାସ୍ତାରେ ହିଁ କେବଳ କ୍ଷେତକୁ ଯାଇପାରିବ, ଏ ରାସ୍ତା ଦେଇ ଏ ଗାଁର ପୁଅ ନା ବଜାରକୁ ଯାଇପାରିବ ନା କୌଣସି ସରକାରୀ ଦପ୍ତରକୁ ଯାଇପାରିବ। ତଥାପି ସରକାରୀ ଯୋଜନା ସବୁଥିରେ ନଥିପତ୍ରରେ ଏ ଗାଁର ଚିତ୍ର ନାହିଁ, ଏ ଗାଁର ସଂଜ୍ଞା ନାହିଁ। ଏ ଗାଁ ପାଇଁ ଏହା ଏକ ଯେମିତି ପ୍ରାୟୋଜିତ ବିଡ଼ମ୍ବନା। ଯେଉଁ ଝିଙ୍କରତୋଟା ଅଞ୍ଚଳର କଥା କହୁଛେ ଆମେ, 17 ନମ୍ବର ୱାର୍ଡ଼, ଯେଉଁ ଜାଗାକୁ ଆମେ କହୁଛେ କି ସହର ଭିତରେ ଗାଁର ଚିତ୍ର, ସେଠାକାର ମହିଳାମାନେ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ମାଉସୀ, ଏ ରାସ୍ତା କେବେରୁ ଏମିତି ହେଇଛି? ହସ୍ପିଟାଲ ଗଲେ କେମିତି ଯାଉଛ? ଆଉ ଯେଉଁ ଚାଉଳ ପାଉଛ, ଚାଉଳ ଭତ୍ତା ପାଉଛ ସବୁ ଏଇଠି ଗାଁ ଏଇ ଭିତରେ ପାଉଛ ନା ଯାଉଛ? ତମେ ଏ ଗାଁର ବୋହୁ ନା ଝିଅ କଣ ତମେ? ବୋହୁ। ଏ ରାସ୍ତା କେବେଠୁ ଏମିତି ହେଇକିନା ଅଛି? ଆମ ଶାଶୁ ଶ୍ୱଶୁର ହେଲେ ତୁ ନାଇଁ ଆରି, ଆମେ ମିଶା ଆସିକିନା ଡକରିକିନା ମରି ଯିବୁ ବେଶୀ ନା, ରାସ୍ତା ନାଇଁ କି ପାଇପ୍ ପାଣି ନାଇଁ, ଖାଇଟା ନାଇଁ, ଏଟା କରିବୁ ସେଟା କରିବୁ ବୋଲିକିନା ତ ଏତେ ବରଷ ହେଲାନି ଇସ୍କୁଲ ଗଲାଇନି, ଖାଦ ରାସ୍ତା ଲୋକ ଛାଲି ଚାଲି ଗଲାଇନି, ଜୋରଦାର ବର୍ଷା ଦାରିଲେ ତ ନାଇନି। ସ୍କୁଲ ଅଛି ୟା ଭିତରେ ମାନେ ଅଙ୍ଗନବାଡି କି କିଛି ଏମିତି କେନ୍ଦ୍ର ଅଛି? ନାଇଁ ଅଙ୍ଗନବାଡି କୋଉଠି ଯାଉ? ଲାଲଗୁଡା ଅଛି, ସେଠିକୁ ଯାଉଛନ୍ତି। ସେଠି ବି ଖାଦ ରାସ୍ତା ବର୍ଷା ଦିନକୁ ଯିବେ କି? ବର୍ଷା ଦିନେ ପାଠ ପଢା ନାଇନି ବନ୍ଦ। ଯଦି କହିବା କୋରାପୁଟ ଜୟପୁର ତ ସବୁବେଳେ ବର୍ଷା ହଉଥାଏ, ବର୍ଷା କେ ଯେତେବେଳେ ଚାଉଳ ଆଣି ଯାଉଛ, ଭତ୍ତା ପଇସା ମାଉସୀ ମାନେ ଆଣି ଯାଉଛନ୍ତି, କେମିତି କଣ ଯାଉଛନ୍ତି? ବୁଢା ବୁଢ଼ି ଲୋକ ଯାଇପାରିବ ନାହିଁ, ବୁଢା ବୁଢ଼ୀ ମାନଙ୍କୁ କେମିତି କଣ ନଉଛ ହସ୍ପିଟାଲ? ରୋଗ ବେମାର ପଡିଲେ ଆମ୍ବୁଲାନ୍ସ ଆସିବ କାହିଁ? ଆମ୍ବୁଲାନ୍ସ ଆସିବନି କେମିତି ଆସବୁ? ଏସ୍ଏସ୍ଜି ଗ୍ରୁପ କରିଛ? ସବୁ ଗ୍ରୁପ କରିଛୁ। ଗ୍ରୁପରେ କଣ କର କାମ କର?
କିଏ ଜାଣେ ଦିଦି ଆମେ ସାଇ ମିଶ୍ରକୁ କିଏ ସେଟା ଆମ ନାମକୁ ଜଣା ଆମକୁ ଜଣା ନା ସେଟା ଆମେ ଗ୍ରୁପ୍ ମିଶିଲେ ସେ ନାମକୁ ଜଣା ତମେ ଗ୍ରୁପ୍ରେ ମିଶିନ କ'ଣ ପାଇଁ ମିଶିନ ଆସନ୍ତି ଆମେ ମିଶିଲେ ଡେଥ୍ ଛାଡ଼ିଦେଲୁ ସେଟା ମାନେ ମିଶିଥିଲ ଛାଡ଼ିଦେଲ କ'ଣ ପାଇଁ ମିଶିକି ଛାଡ଼ିଦେଲ କ'ଣ ପାଇଁ ଜଣେ ଲୋକ ନାହିଁ କିନ୍ତୁ ଛାଡ଼ିଦେଲୁ ସେଟା ଟ୍ରେନିଂ ଦେଇଛନ୍ତି ଗ୍ରୁପ୍ରେ ଟ୍ରେନିଂ କି କ'ଣ ଶିଖିକି ନା ବିକ୍ରି କରିବା ପଇସା କମେଇବା ଏମିତି କିଛି ଶିଖେଇଛନ୍ତି କେବେ ଏସ୍ ଏସ୍ ସି ଗ୍ରୁପ୍ ଟ୍ରେନିଂରେ କ'ଣ ବାନ୍ଧୁଛ ପଇସା ଏକା ବାନ୍ଧୁଛୁ ଟ୍ରେନିଂ ନାହିଁ ଦେଖନ୍ତୁ ଏସ୍ ଏସ୍ ସି ଗ୍ରୁପ୍ କରାହେଇଛି କିନ୍ତୁ ତାର କାମ ହେଉଛି ପଇସା ବାନ୍ଧିବା ଆଉ ଋଣ ନେବା ନା ଏଠି ତାଲିମ ଦିଆଯାଏ ଏସ୍ ଏସ୍ ସି ଗ୍ରୁପ୍ମାନଙ୍କୁ ନା ଏଠି କୌଣସି କାମ କରାଯାଏ କିନ୍ତୁ ଅନ୍ୟପଟେ ସରକାର ମିଶନ ଶକ୍ତିର ବାହା ବାହା ନେଉଛନ୍ତି ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର ଏସ୍ ଏସ୍ ଜି ଗ୍ରୁପ୍ର କାମ କେମିତି ହୁଏ ଆପଣମାନେ ଲୋକ ତାଙ୍କ ମୁହଁରୁ ଶୁଣୁଥିଲେ ଆଉ ରାସ୍ତା କଥା ଆଉ ଏଠିକାର ବିକାଶ କେତେ ପହଞ୍ଚିଛି ଏଠାକାର ସବୁଠାରୁ ବୟସ୍କ ଲୋକ ଏହା ତାହାର ଚିତ୍ର ଆଉ ତା କଥା ଆପଣମାନଙ୍କ ଆଗରେ ବଖାଣୁଥିଲେ ପିଢ଼ି ପରେ ପିଢ଼ି ସବୁ ପିଢ଼ିର ମଣିଷମାନେ ଏଠି ଖୁବ୍ ଅବହେଳିତ ସବୁ ପିଢ଼ିର ମଣିଷମାନେ ଏଠି ଖୁବ୍ ନିଷ୍ପେଷିତ ସରକାରୀ ବାବୁଙ୍କ ଯୋଜନା ନାମକ ନାଲି ଫିତା ବନ୍ଧା ଫାଇଲ ଭିତରେ ଏମାନଙ୍କ ଭାଗ୍ୟ କହିବାକୁ ଜୁ ନାହିଁ କି କହିକି ବି ଲାଭ ନାହିଁ ନେତାଙ୍କ ସହିତ ଥରେ ଅଧେ ଏମାନଙ୍କର ଭେଟ ନିର୍ବାଚନ ସମୟରେ ହୋଇଯାଏ କେବଳ କିଛି ମିଛ ପ୍ରତିଶ୍ରୁତି ଯାହାକୁ ଗାଁ ମାଟିର ମଣିଷମାନଙ୍କୁ ଅପେକ୍ଷା କରାଏ ଆଗାମୀ 5 ବର୍ଷକୁ ଏ ଝିଙ୍କର ତୋଟା ଅଞ୍ଚଳର ସବୁ ଚିତ୍ର ଆପଣମାନେ ଦେଖିଲେ ସବୁ କଥା ଲୋକଙ୍କ ମୁହଁରୁ ଶୁଣିଲେ ଆଜିକୁ ଦୀର୍ଘ ବର୍ଷ ହେଲା ଏ ୱାର୍ଡ଼ କିଭଳି ଭାବରେ ଅବହେଳିତ ହୋଇକି ରହିଛି ଏ ସବୁ ଚିତ୍ରକୁ ଆପଣମାନେ ଆମ କ୍ୟାମେରା ଲେନ୍ସରେ ଯାହା କଏଦ ହୋଇଥିଲା ଗୋଟି ଗୋଟି କରି ଦେଖିଲେ ଏବେ ଏ ସବୁ ଚିତ୍ର ଆଉ ଏ କଥା ଯାହା ଲୋକେ କହିଛନ୍ତି ଏ ସବୁ ଜିନିଷକୁ ଥରେ ଆପଣମାନେ ଚିନ୍ତା କରନ୍ତୁ ଆଉ ଅଡିଟ୍ କରି ଦେଖନ୍ତୁ କାହିଁକିନା ଏ ସବୁ ଚିତ୍ରକୁ ଆମେ କେବଳ ଆପଣଙ୍କ ଆଗରେ ଦର୍ଶାଇ ଦେଲୁ ଆପଣମାନେ ଏହାକୁ ଅଡିଟ୍ କରିବାର ସମୟ ଆସିଛି ତେବେ ଜନ ଅଡିଟ୍ର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ ନମସ୍କାର।